ପିଲାଙ୍କୁ ମାରିଦିଅ, ନହେଲେ ସେମାନେ ବଡ଼ ହେଲେ ଆମକୁ ମାରିବେ। ଏଭଳି କାରଣ ସହ ଗୋଟିଏ ପରିବାରକୁ କରି ଦିଆଗଲା ନିଶ୍ଚିନ୍ନ। ମାରିବା ପରେ ସୁନା ପାଇଁ ଖୋଳିଥିଲେ ଘର। ପାଟନାଗଡ଼ ଗଣହତ୍ୟାର ପର୍ଦ୍ଦାଫାଶ। ତିନି ପରିବାର ମିଶି ରଚିଥିଲେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। 10 ନଭେମ୍ବର ଥିଲା ଜାନି ପରିବାର ପାଇଁ ମୃତ୍ୟୁର ରାତି। ସମୟ ରାତି 8ଟା। ବୁଲୁ ଜାନିଙ୍କ ଘର ପାଖରେ ପହଞ୍ଚିଥିଲେ 9 ଜଣ ହତ୍ୟାକାରୀ। ନବରଙ୍ଗପୁରରୁ 4, ନର୍ଲାରୁ 2 ଓ ପାଟନାଗଡ଼ରୁ ଥିଲେ 3 ଜଣ। ସମସ୍ତେ ଥିଲେ ଗଣ୍ଡ ଜାନି ଓ ମାଝି ପରିବାରର। ଦୀର୍ଘ ଦିନର ପାରିବାରିକ ଆକ୍ରୋଶର ଅନ୍ତ କରିବାକୁ ଅକ୍ଟୋବରରୁ ଚାଲିଥିଲା ପ୍ଲାନିଂ। ହତ୍ୟାକାଣ୍ଡର ରାତି ପ୍ରାୟ 11:30ରେ ପରିସ୍ରା ପାଇଁ ବାହାରକୁ ଆସିଥିଲେ ବୁଲୁ ଜାନି। ସେତେବେଳେ ତାଙ୍କ ଉପରକୁ ଚାଲିଥିଲା ଗୁଳି, କିନ୍ତୁ ବଞ୍ଚିଯାଇଥିବା ବୁଲୁ ଘରେ ପଶିଯାଇଥିଲେ। ତାଙ୍କ ପଛେ ପଛେ ଯାଇଥିଲେ ହତ୍ୟାକାରୀ। ପାଖରେ ଥିବା ମାରଣାସ୍ତ୍ରରେ ଘରକୁ କରିଥିଲେ ରକ୍ତରଞ୍ଜିତ। ଏ କେସ୍ର ଇନ୍ଭେଷ୍ଟିଗେସନ୍ରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ 7 ଜଣଙ୍କୁ, 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ଜଣେ ଅଛି ବାବୁଲାଲ ଜାନି, 2 ନମ୍ବର ଛାୟା ଗୌଣ୍ଡ, 3 ନମ୍ବର ବଳଦେବ ଗୌଣ୍ଡ, 4 ନମ୍ବର ମନୀଷ ଗୌଣ୍ଡ, 5 ନମ୍ବର ଭୋଲା ଜାନି, 6 ନମ୍ବର ଶିବା ଜାନି, 7 ନମ୍ବର ବିକଲ କୈରି। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, 3ଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡ଼ର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନ୍ରୁ। ନଭେମ୍ବର 10ରେ ଶ୍ମଶାନ ପାଲଟିଥିଲା ବୁଲୁ ଜାନିଙ୍କ ଘର। ରକ୍ତରଞ୍ଜିତ ଘରେ ସବୁଦିନ ପାଇଁ ଶୋଇଯାଇଥିଲେ ବାପା ମା, 3 ପୁଅ ଓ ଝିଅ। ଶେଷରେ ସହରପଡ଼ାର ବନ୍ଦ କୋଠରୀ ଭିତରେ ଥିବା ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିଛି, ଆଉ ସାମ୍ନାକୁ ଆସିଛି ମୃତ୍ୟୁ ପଛର ବିଚିତ୍ର କାରଣ। ସେମାନେ ସବୁ ଘର ଭିତରେ ପଶିକି, ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ। ଏଥିରେ ଆଗରୁ ହିଁ ପ୍ଲାନ୍ ହୋଇଥିଲା କି ଯେ ଛୁଆମାନେ ଅଛନ୍ତି, ଛୁଆମାନେ ଭବିଷ୍ୟତରେ ବଡ଼ ହେଲାବେଳେ ବି ରେଭେଞ୍ଜ ନେବେ, ଆମର ପ୍ରତିଶୋଧ ନେବେ। ସେତେବେଳେ ସେମାନେ ଆଗରୁ ହିଁ ଡିସାଇଡ଼ କରିଥିଲେ କି ଖାଲି ବୁଲୁ ଜାନି ତାର ୱାଇଫ୍କୁ ମାରିବାର ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ଅନ୍ୟ ଫ୍ୟାମିଲି ଛୋଟ ଛୁଆ ତାଙ୍କୁ ବି ମାରିବାର ଅଛି, ନହେଲେ ଭବିଷ୍ୟତରେ ସେମାନେ ଆମକୁ ମାରିବେ। ସେଥିପାଇଁ ସେମାନେ ସମସ୍ତଙ୍କୁ ମାରିଦେଲେ। ପାରିବାରିକ କଳହରୁ ଚରମ ଆକ୍ରୋଶ, ଛୋଟ ପିଲାଙ୍କୁ ନେଇ ବଡ଼ ଭ୍ରାନ୍ତ ଧାରଣା। ଆଜିର ସମୟରେ ବି ଏଭଳି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।